ଲ୍ୟାଣ୍ଡ ରୋଭର ହିଟ୍ ଆଣ୍ଡ ରନ୍ ମାମଲାରେ ନେତା ସାଜିଛନ୍ତି ଶକୁନି। ସେ ପୁଣି ଉପର ସ୍ତରର ନେତା। ଏହି ମାମଲାରେ ବିଜେଡିର ଖାସ୍ ବିଧାୟକ ଦୀପାଳି ଦାସଙ୍କ ଭାଇ ବିଶାଲ ଦାସ ଅନ୍ୟତମ ଆରୋପୀ ଥିବାରୁ ବଡ଼ ନେତା ପକାଉଛନ୍ତି ଚାପ। ତୃତୀୟ ମହଲାର ଚାପରେ କାଳେ କମିଶନରେଟ୍ ପୋଲିସ ଜଣେ ଆରୋପୀଙ୍କୁ ଜଏଣ୍ଟ ଚର୍ଚ୍ଚା କରୁଛି। ତାଙ୍କୁ ଜେରା କରିବା ତ ଦୂରର କଥା, ତାଙ୍କ ପାଖ ବି ମାଡ଼ ନାହିଁ। କେବଳ ସେତିକି ନୁହେଁ, ଦୁର୍ଘଟଣାର ପ୍ରତ୍ୟକ୍ଷଦର୍ଶୀଙ୍କୁ ଧମକ କାଳେ ଦେଉଛି ପୋଲିସ। ଦୀପାଳିଙ୍କ ସମର୍ଥକମାନେ ଦୁର୍ଘଟଣା ଦେଖିଥିବା ଲୋକଙ୍କୁ ବି କାଳେ ଡରାଉଛନ୍ତି। ପୋଲିସ ସିସିଟିଭି ଫୁଟେଜକୁ ବି ଡିଲିଟ୍ କରିବାକୁ ଲାଗିଛି। ଏଭଳି ଅଭିଯୋଗ ଯେତିକି ଚର୍ଚ୍ଚିତ, ଯଦି ଏହା ସତ୍ୟ ତେବେ ଏହା ସେତିକି ମାରାତ୍ମକ। ରାଜଧାନୀର ପାୱାର ହାଉସ୍ ଛକଠାରେ ବିଧାୟିକା ଦୀପାଳିଙ୍କ ଭାଇ ବିଶାଲଙ୍କ ଲ୍ୟାଣ୍ଡ ରୋଭର କାର୍ ଦୁଇ ଜଣଙ୍କୁ ଧକ୍କା ଦେଇଥିଲା। ସେଥିରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ବିଶାଲଙ୍କ ଗାଡ଼ି ରଫ୍ ଡ୍ରାଇଭିଂ କରୁଥିଲା ବୋଲି ବି ପ୍ରମାଣ ରହିଛି। କେବଳ ଏହା ପ୍ରଥମ ନୁହେଁ, ପୂର୍ବରୁ ତିନି ଥର ବିଶାଲଙ୍କ ଗାଡ଼ି ରଫ୍ ଡ୍ରାଇଭିଂ ପାଇଁ ଫାଇନ୍ ବି ଦେଇଛି। ତେଣୁ ବିଶାଲଙ୍କ ଗାଡ଼ି ଯେ ଅନେକ ସମୟରେ ରଫ୍ ଡ୍ରାଇଭିଂ କରୁଥିବା ପ୍ରମାଣିତ ବୋଲି ଯୁବ କଂଗ୍ରେସ ନେତା ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ଦୁର୍ଘଟଣା ବେଳେ ଗାଡ଼ି ବିଶାଲ ଚଳାଉଥିବା ବି ଲୋକେ ଦେଖିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁ ବନ୍ଦ କରାଯାଉଛି। ହେଲେ କାହିଁକି ଜଣେ ଆରୋପୀଙ୍କୁ ବଞ୍ଚାଉଛି କମିଶନରେଟ୍ ପୋଲିସ? ତାଙ୍କ ପାଇଁ କ'ଣ ତୃତୀୟ ମହଲାରୁ ଚାପ ପଡ଼ୁଛି କି ନା ମୁଖ୍ୟମନ୍ତ୍ରୀଙ୍କ ଦତ୍ପରରୁ ବିଶାଲଙ୍କୁ ବଞ୍ଚାଇବାକୁ ଆସିଛି ନିର୍ଦ୍ଦେଶ? ଯଦି ଏହା ନୁହେଁ, ତେବେ ବିଶାଲ ବା ଦୀପାଳିଙ୍କ ଟଙ୍କାର ପାୱାରରେ ପୋଲିସ ମୁହଁ ବନ୍ଦ ହୋଇଯାଇଛି କି? ଏସବୁ ପ୍ରଶ୍ନ ସାଧାରଣରେ ଘୁରି ବୁଲୁଛି। ଏ ଯେଉଁ ସିସିଟିଭି କଥା ଆପଣ ପ୍ରଶ୍ନ ଉଠୁଛନ୍ତି, ମୁଁ ପ୍ରଶ୍ନ ଉଠାଉଛି। ଏହା ସିସିଟିଭି ଏଇପାଇଁ ପ୍ରଶ୍ନ ଉଠୁଛି, ଆପଣଙ୍କୁ ବି ଲାଗୁଛି ଓ ମୋତେ ବି ଲାଗୁଛି, ଆ ଭିତରେ କିଛି ଗୋଳମାଳିଆ ଅଛି। କାରଣ ସେ ଲୋକ ବାହାରୁନି କାହିଁକି? ଗୋଟେ ସାଧାରଣ ଲୋକର ଯଦି ପଇସା ନଥାନ୍ତା ଅଲଗା କଥା ଆଜ୍ଞା, ଜଣଙ୍କ ପାଖରେ ପଇସା ଅଛି ସେ କାହିଁକି ଆକ୍ସିଡେଣ୍ଟ ସବୁବେଳେ ପୋଲିସ ତ ଆମର ବାହାର କରିବ, ତାଙ୍କର କେମିତି ବାହାର କରିବ? ଆପଣ ତାକୁ ତା'ର 1000 ଟଙ୍କା ଫାଇନ୍ ନେଇଛନ୍ତି, ବହୁତ ବଡ଼ କଥା। ତା କମ୍ପାନୀରୁ 1000 ଟଙ୍କା ସାହସ କରୁଛନ୍ତି, ସେଇଟା ବି କ୍ୟାମେରା ସାହସ କରୁଛି, ପୋଲିସ ସାହସ କରିନି। ଦେଇଛି ନା ନାହିଁ ସେଇଟା ବି ଆମେ କହିପାରିବାନି, ପେଣ୍ଡିଂ ଥାଇପାରେ, ସେ ଦେଇନଥିବେ, କାରଣ ପୋଲିସ ତ କିଛି କରିପାରିବନି। କେମିତି ଜାଣିବା ଆମେ? ସେଥିରେ ପେଡ୍ ତ ସେ ଲେଖୁନାହାନ୍ତି, ଲେଖିଲେ ଜାଣିଥାନ୍ତି ହଁ ଫାଇନ୍ ଲୋକଟି ଦେଇଛି। 4ଟି ଫାଇନ୍, 4ଥର ଫାଇନ୍, ସେମାନେ 4ଥର ସେ ଓଭର ଡ୍ରାଇଭ୍ କରିଛି, ତଥାପି ପୋଲିସ ତାକୁ ଡାକି ତାକିଦ କରିନି। କିନ୍ତୁ ଆମର ଏବେ କହୁଥିଲେ ଆପଣ ମିଡ଼ିଆ ଦେଖନ୍ତୁ, ଏବେ କହୁଥିଲେ କ'ଣ ଲାଇସେନ୍ସ ଗୋଟେ କ'ଣ କ୍ୟାନସଲ୍ ହେବ? ମୁଁ ସେଠି ଭାବୁଥିଲି ପ୍ରଶ୍ନ ପଚାରୁଥିଲି ମୋର ନା ତାଙ୍କର, ଆମର ଲାଇସେନ୍ସ କ୍ୟାନସଲ୍ ହେବ, 4-5 ହଜାର ଆମେ ଚଲେଇଦେବୁ, ଭୁଲଭାଲ କରିଦେବୁ, ଆମର ଲାଇସେନ୍ସ କ୍ୟାନସଲ୍, ଇଭେନ୍ ଏଫ୍ ଜେଲ୍ ଯିବୁ। ଏସବୁ ପ୍ରଶ୍ନ ଆସିବା ବିଶ୍ୱାଭାବିକ, କାରଣ ସ୍ୱର୍ଗତ ନବ ଦାସଙ୍କ ପରିବାରକୁ ଝାରସୁଗୁଡ଼ାରେ କିଏ ନ ଜାଣେ। ପଶ୍ଚିମ ଓଡ଼ିଶାରେ ଅନ୍ୟତମ ଧନୀ ପରିବାର ଭାବେ ବେଶ୍ ଜଣାଶୁଣା ସ୍ୱର୍ଗତ ନବ ଦାସଙ୍କ ପରିବାର। ତେଣୁ ପୋଲିସ ତାଙ୍କ ଧନ ବଳରେ ଚୁପ୍ ହୋଇଯାଇଛି କି? ଯଦି ଏସବୁ ନୁହେଁ, ପୋଲିସ ବିଶାଲଙ୍କୁ କାହିଁକି ଜେରା କରୁନାହିଁ, କାହିଁକି ସର୍ବସାଧାରଣରେ ସ୍ପଷ୍ଟ କରୁନାହିଁ ବୋଲି ପ୍ରଶ୍ନ ହେଉଛି। ଦେଖାଯାଉ, ପୋଲିସ ନବୀନଙ୍କ ସ୍ୱଚ୍ଛତାକୁ ସମ୍ମାନ ଦେଇ ତଦନ୍ତ ତଥ୍ୟକୁ ସର୍ବସାଧାରଣ କରୁଛି ନା ଭିତରେ ଭିତରେ ଗୁନ୍ଦୁରେଇ ଦୀପାଳିଙ୍କ ଭାଇକୁ ସୁରକ୍ଷା ଦେଉଛି। ରିପୋର୍ଟ ଦ କୁଇଭର।